ଲତା ମଙ୍ଗେଶକର ଭାରତରତ୍ନ ଲତା ମଙ୍ଗେଶକର କେବଳ ଭାରତରତ୍ନ ନୁହଁନ୍ତି ସଙ୍ଗୀତ ଜଗତକୁ ଯଦି ଆମେ ହିସାବକୁ ନେବା ତାହେଲେ ସେ ହେଉଛନ୍ତି ସମଗ୍ର ବିଶ୍ୱର ରତ୍ନ ଏମିତି ଜଣେ ରତ୍ନ ସବୁବେଳେ ଆସନ୍ତି ନାହିଁ ଭଗବାନ ସଙ୍ଗୀତକୁ ସୃଷ୍ଟି କରିଥିଲେ ସମାଜରେ ସାମାଜିକ ପ୍ରାଣୀମାନଙ୍କୁ ଶାନ୍ତି ଦେବା ପାଇଁ ଆଉ ସେଇ ଯେଉଁ ଶାନ୍ତି ଦେବାର ଉଦ୍ଦେଶ୍ୟ ସଙ୍ଗୀତର ସୃଷ୍ଟି ସେ ଉଦ୍ଦେଶ୍ୟ ଲତା ମଙ୍ଗେଶକରଙ୍କ ମାଧ୍ୟମରେ ପରିପୂର୍ଣ୍ଣ ହୋଇଛି ଏତିକି ନିଶ୍ଚିତ କୁହା ହେବ କାରଣ ଲତା ମଙ୍ଗେଶକରଙ୍କର ଗୀତ ଶୁଣି ସମଗ୍ର ମଣିଷ ଜାତି କର୍ମକ୍ଳାନ୍ତମୟ ଜୀବନରୁ ଭାରମୁକ୍ତ ହୋଇଛି ଏବଂ ମାନସିକ ଚାପ ବିଷାଦରୁ ମୁକ୍ତି ପାଇଛି ଲତା ମଙ୍ଗେଶକରଙ୍କର ଗୀତ ଶୁଣି ଆମମାନଙ୍କ ଜୀବନରେ ଲତା ମଙ୍ଗେଶକରଙ୍କର ଗାୟନ ଲତା ମଙ୍ଗେସକରଙ୍କର ସଙ୍ଗୀତ ପ୍ରଭାବ ରଖିଛି ମାନେ ଆମେ ଯଦି ଆଜି ସଙ୍ଗୀତ କ୍ଷେତ୍ରକୁ ଓହ୍ଲାଇଛେ ତ ତା ପଛରେ ଯଦି କାରଣ ଏବଂ ପ୍ରେରଣା ଖୋଜାଯିବ ତାହେଲେ ଏକ ନମ୍ବରରେ ନିଶ୍ଚିତ ଭାବରେ ଲତା ମଙ୍ଗେଶକର ହିଁ ଆସିବେ ଲତା ମଙ୍ଗେଶକର ସ୍ୱର ସରସ୍ୱତୀ ବୋଲି କୁହାଯାଏ ଆଉ ସରସ୍ଵତୀ ପୂଜା ଅବସରରେ ଲତା ମଙ୍ଗେଶକରଙ୍କର ଦେହାନ୍ତ ହୋଇଛି ପ୍ରତ୍ୟେକଟି ଗୀତ ଗାଇବାରେ ଚଳଚ୍ଚିତ୍ର ଗୀତ କୁହନ୍ତୁ ଦେଶାତ୍ମବୋଧକ ଗୀତ କଥା କୁହନ୍ତୁ ଭଜନ କଥା କୁହନ୍ତୁ ଠୁମ୍ରି କଥା କୁହନ୍ତୁ ଗଜଲ କଥା କୁହନ୍ତୁ ସଙ୍ଗୀତର ଯେତେ ବିଭାଗ ଉପବିଭାଗ ଅଛି ସବୁ ବିଭାଗର ଗୀତ ସେ କଣ୍ଠଦାନ କରିଛନ୍ତି ଆଉ ସବୁ ପ୍ରକାର ଭାବ ରସରେ ସେ ରସାୟିତ କରିଛନ୍ତି ସମଗ୍ର ସମାଜର ଲୋକମାନଙ୍କୁ କେବଳ ଭାରତରେ ନୁହେଁ ଭାରତ ବାହାରେ ବିଶ୍ୱ ସାରା ସମସ୍ତ ଲୋକମାନଙ୍କୁ ସେ ଉଦ୍ବୁଦ୍ଧ କରିଛନ୍ତି ତାଙ୍କ କଣ୍ଠରେ ବିମୋହିତ କରିଛନ୍ତି ତାକୁ କଣ୍ଠରେ ଆଜି ତାଙ୍କର ଦେହାନ୍ତ ଘଟିଛି ଗୋଟିଏ ଯୁଗର ଅବସାନ ଘଟିଛି